Welcome to my channel Jyotsna କୁକିଂକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପି ଦେଖିନେବା। ଯେହେତୁ ଆଜି ଚିକେନ୍ ତରକାରୀ ହେବ, ଆପଣ ଦେଖୁଛନ୍ତି ଚିକେନ୍ ଅଲରେଡ଼ି ହଳଦୀ ଲୁଣ ଗୋଳେଇକିରି ମୁଁ ରଖିଦେଇଛି ଏଠି। ଏଠି ମୁଁ ଆଳୁ ତକ ଭାଜିକି ରଖିଦେଇଛି। ତାପରେ ଆମେ ମସଲା ପାଇଁ ପ୍ରସ୍ତୁତ କରିନେବା। ଯେହେତୁ ଜିରା ମୁଁ ନେଇଯାଉଛି ଟିକେ, ଅଦା କିଛି ନେଇଯାଉଛି, ରସୁଣ କିଛି ନେଇଯିବା, ଏଠି ପିଆଜ କିଛି ନେଇଯିବା। ଏଠି ମୁଁ ଶୁଖିଲା ଲଙ୍କା କିଛି ନେଇଛି। ଏଠି ଆମେ ପାଣି କିଛି ଆଡ଼୍ କରିନେବା। ତାପରେ ଆକୁ ପେଷ୍ଟ ବନେଇଦେବା। ଏଠି ଆମର ପୁରା ପେଷ୍ଟ ହେଇଯାଇଛି ମସଲାଟା। ତାପରେ ମୁଁ କଡ଼େଇରେ ତେଲ ପକାଇ ନେଇଛି। ତେଲ ପୁରା ଗରମ ହେଇଯାଇଛି, ତ ମୁଁ ଏଇନା ଟିକେ ଚିନି ନେଇଯିବା। ଚିନି କଲର୍ ଆସିବା ପାଇଁ ଟିକେ ନେବା। ତ ତେଲର କଲର୍ଟା ଦେଖନ୍ତୁ, କେମିତି ବ୍ରାଉନ୍ କଲର୍ ହେଇଗଲା। ତେଲର କଲର୍ଟା ବ୍ରାଉନ୍ କଲର୍। ତାପରେ ଆମେ ଏଇନା ପିଆଜ ପକାଇ ନେବା। ତେଜପତ୍ର କିଛି ପକାଇ ନେବା। ଏଠି ଷ୍ଟାର୍ କିଛି ମୁଁ ପକାଇ ନେଇଛି। ଏଇନା ଆମେ ଚିକେନ୍ ପକାଇ ନେଲେ। ମସଲା ସବୁତକ ମୁଁ ଦେଇ ଦେଇଥିଲି। ତାପରେ ଏଇନା ଚିକେନ୍ ପକାଇ ନେବି। ଚିକେନ୍ଟାକୁ ଭଲ ଭାବରେ ଆମେ ଏମିତି କଷେଇ ନେବା 5-6 ମିନିଟ୍। ଚିକେନ୍ଟା ଭଲ ଭାବରେ ଆମର କଷି ହେଇଯାଇଛି। ତେଲ ବି ଜର ଜର ହେଇକିରି ବାହାରି ପଡ଼ିଛି। ତ ଆହୁରି 10% ଆହୁରି ସିଝିବ, ମାନେ କଷା ହେବ। କାହିଁକିନା ଚିକେନ୍ଟା ଯେତେ କଷିବେ, ତା'ର କଲର୍ ଆଉ ତା'ର ଟେଷ୍ଟ ଆଉ ତା'ର ଗ୍ରେଭିଟା ବହୁତ ଟେଷ୍ଟ ଆସିବ। ତ ଏଇନା ପକାଇଦେବା ଆମେ କ'ଣ? ଆଳୁ ପକାଇଦେବା। ଏଠି ମୁଁ ଭାଜିକି ରଖିଥିଲି ଆଳୁ। ଆଳୁର ଚୋପା ଛଡ଼େଇବେନି ସବୁବେଳେ। ଯେହେତୁ ଚୋପା ଛଡ଼େଇ ଦେଲେ କ'ଣ ନା ତା'ର ଗୋଟେ ଟେଷ୍ଟ ଅଲଗା ପ୍ରକାର ଆସିଯାଏ। ଆଉ ଚୋପା ଥାଇକିରି ଆପଣ ଏମିତି ଭାଜିବେ, ଆଉ ଚିକେନ୍ ହଉ, ମଟନ୍ ହଉ, ଆପଣ ଯେକୌଣସି ତରକାରୀ କରିବେ ତ ବହୁତ ଭଲ ଟେଷ୍ଟ ଆସିଥାଏ। ତ ମୁଁ ଆଳୁର ଚୋପା ଛଡ଼େଇନି, ମୋତେ ପସନ୍ଦ ନୁହଁ। ମୁଁ ଶୁଖିଲା ଲଙ୍କା ବାଟି ଦେଇଥିଲି। ଯେହେତୁ ଏଠି ମୁଁ ଶୁଖିଲା ଲଙ୍କା ନେଉନି, ଲୁଣ, ଚିକେନ୍ ମସଲା, ହଳଦୀ ସବୁତକ ଦେଇଦେବା। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଇନା ଭଲ ଭାବରେ ଆମେ ତାକୁ ଗୋଳେଇ ଦେଇଛେ। ତାପରେ 5 ମିନିଟ୍ ସେମ୍ ଜାଳରେ ଆମେ ତାକୁ ଛାଡ଼ିଦେବା। ସେ ଭଲସେ ମସଲାଟା ପୁରା କଷି ହେଇଯିବ। ଏଇନା ଆମ ତରକାରୀଟା ଦେଖିବା। ତ ଅଲରେଡ଼ି ଆମ ତରକାରୀ ହେଇସାରିଛି, ଚିକେନ୍ ତରକାରୀ। ମୁଁ ଝୋଳ ଏଇଠି ଟିକେ ରଖିନେଇଛି। ଆମର ତରକାରୀ ଅଲରେଡ଼ି ହେଇଗଲା। ପୁରା ଗରମ ଗରମ ଅଛି। ଏଇନା ମୋ ପୁଅ ଖାଇବ ଆଉ ଆମ ଘରେ ସମସ୍ତେ ଖାଇବେ। ଚିକେନ୍ ତରକାରୀ କେମିତି ହେଇଛି ସାଙ୍ଗମାନେ? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ।